ମୁଁ ଆଜିର ଏଇ ପୂଜାସ୍ଥଳୀ ଏବଂ ସଭା ମଣ୍ଡପରେ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ଶପଥ କରି ରଖୁଛି ମାନେ ତାଙ୍କ ପାଖରେ ସଦାସ ଭଗବାନଙ୍କୁ ଡାକି ମୋ ଝିଅକୁ ତୃତୀୟ ଝିଅକୁ ସେମାନଙ୍କର ଜୀବନ ତାର ଭରସା ସେ ଭଗବାନ ଅଛନ୍ତି ତାର ଭଲ ମନ୍ଦ କେତେ ଆମେ କିଛି କହିପାରିବେନି ଉପର ବାଲା ଅଛି ମୁଁ ଆଜିଠାରୁ ମୋର କନ୍ୟା ତୃତୀୟ କନ୍ୟାଟାକୁ ମୋର ପ୍ରିୟ ବନ୍ଧୁ ଶରତ ଭାରତୀୟଙ୍କର ବହୁ ରୂପେ ଦାନ କରି ଶରତ ଭାରତୀୟକୁ ବନ୍ଧୁ ରୂପେ ସମୁଦ୍ର ରୂପେ ଗ୍ରହଣ କରୁଛି ଶରତ ଭାରତୀୟ ମୁଁ ସମୁଦ୍ର ରୂପେ ଗ୍ରହଣ କରୁଛି ଚନ୍ଦନ ଦେଉଛି କେତେ ପ୍ରକାର କହିଲେ ସଂସାରଧାରୀ ପୁଅ ସେ ମୋର ପ୍ରିୟ ବନ୍ଧୁ ମୋର ପ୍ରିୟ ବନ୍ଧୁ ସନ୍ତୋଷ ଭାଟ୍ୟାଙ୍କର ତୃତୀୟ କନ୍ୟାଟି ଆଜି ମୋର କୁଳଗମା ଥିଲେ ଦୁଇ ନମ୍ବର ମୋ ପ୍ରିୟ ବନ୍ଧୁଙ୍କ କନ୍ୟାଟିକୁ ଆଜିଠାରୁ ବହୁ ରୂପେ ଗ୍ରହଣ କରି ଝିଅ ରୂପେ ପାଳି ନେଇ ମୋର ପ୍ରିୟ ବନ୍ଧୁ ସନ୍ତୋଷ ଭାଟ୍ୟାଙ୍କୁ ସମୁଦ୍ର ରୂପେ ଗ୍ରହଣ କରୁଛି ଯଦି କୌଣସି ଭୁଲ ଭାବରେ ଉଭୟ ସମାଧାନ ସମାଧାନ ମିଳିମିଶି ସମାଧାନ ଲେଖା ଥିଲା କ'ଣ ହେଇଥିଲା ଆଜିଠୁ କିନ୍ତୁ ଦୁଇ ବନ୍ଧୁ ଯାକ ସମୁଦ୍ରୀ ମିଠା କହିଲେନି ଆଉ ଗୋଟେ ସମୀକ୍ଷା ମୁଁ ଟିକେ ଡାଇବେଟିସ୍ ଖାଉନି ଟିକେ